ନମସ୍କାର। ଆଜିର ପ୍ରଶ୍ନ ହେଉଛି, ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାରେ ଶିକ୍ଷାର୍ଥୀମାନଙ୍କର ଗଣିତ ଶିକ୍ଷଣରେ ବିଫଳତା ପାଇଁ କ'ଣ ଶିକ୍ଷକମାନେ କେବଳ ଶିକ୍ଷକମାନେ ହିଁ ଦାୟୀ? ଆଜି ଏହି ପ୍ରଶ୍ନ ଉପରେ ଆଲୋଚନା କରିବା ଆସନ୍। ଆଉ ମୁଁ ଏହା ଉପରେ କିଛି ତଥ୍ୟ ସଂଗ୍ରହ କରିଛି, ଯାହାକୁ କି ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି, ଏବଂ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣ ଏହାର ଉତ୍ତର ପାଇବାକୁ ଚାହୁଁଛନ୍ତି ତାହେଲେ ଦୟାକରି ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରନ୍ତୁ। ଯଦି ଆପଣଙ୍କ କିଛି ମତାମତ ଅଛି ତେବେ ଏହା ବିଷୟରେ ଯାହା ବି ଆପଣଙ୍କ ମତାମତ ଅଛି କମେଣ୍ଟ ସେକ୍ସନରେ ଆପଣ କମେଣ୍ଟ କରିପାରିବେ, ଏବଂ ଯଦି କିଛି ଚେଞ୍ଜେସ୍ ଆମେ କରିପାରିବା ତାହେଲେ ଭଲ କଥା, ଆମେ ତା ଉପରେ ପଦକ୍ଷେପ ନେବୁ। ଏବଂ ଯଦି ଏହି ତଥ୍ୟଟି ଆପଣଙ୍କୁ ଭଲ ଲାଗେ, ଯାହା ସବୁ ତଥ୍ୟ ମୁଁ ସଂଗ୍ରହ କରିଛି, ଯଦି ଆପଣ ଏହାକୁ ଠିକ୍ ଭାବୁଛନ୍ତି ଅବା କିଛି ଭୁଲ ଭାବୁଛନ୍ତି, ଅନ୍ୟର ମତାମତ ଚାହୁଁଛନ୍ତି, ତେବେ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚିତ ଏହାକୁ ସେୟାର କରନ୍ତୁ। ତେବେ ଆସନ୍ତୁ ଏହି ପ୍ରଶ୍ନ ଉପରେ ଆଜି ଆଲୋଚନା କରିବା। ଏହି ପ୍ରଶ୍ନଟିର ଉତ୍ତର ପାଇବା ପାଇଁ ମୁଁ ବିଭିନ୍ନ ବିଦ୍ୟାଳୟଗୁଡ଼ିକୁ ଭ୍ରମଣ କରିଥିଲି ଏବଂ ସେଠୁ ତଥ୍ୟ ସଂଗ୍ରହ କରିଥିଲି, ଏବଂ ଯାହା ସବୁ ମୁଁ ଜାଣିବାକୁ ପାଇଲି ସେସବୁକୁ ମୁଁ ସଂକ୍ଷିପ୍ତ କରି 16 ପଏଣ୍ଟରେ ପରିଣତ କରିଛି, ଏବଂ ସେହିସବୁ ପଏଣ୍ଟ ଆଜି ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରିବି। ତେବେ ଆସନ୍ତୁ ଜାଣିବା, ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାରେ ଶିକ୍ଷାର୍ଥୀଙ୍କର ଗଣିତରେ ବିଫଳତା ପାଇଁ ଶିକ୍ଷକ କେତେ ଦୂର ଦାୟୀ। ସର୍ବପ୍ରଥମେ ଶ୍ରେଣୀରେ ସମ୍ପର୍କିତ ଯେଉଁ ଶ୍ରେଣୀ କାର୍ଯ୍ୟ ହେଉଛି ସେଥିରେ ଗଣିତ ଶିକ୍ଷଣ ଶିକ୍ଷାଦାନରେ ଥିବା ଅସୁବିଧା ଗୁଡ଼ିକ କ'ଣ କ'ଣ ସେଗୁଡ଼ିକୁ ଜାଣିବା। ମୁଁ ଯାହା ତଥ୍ୟ ସଂଗ୍ରହ କରିଛି ଏହି ତଥ୍ୟ ଗୁଡ଼ିକୁ ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। ତେବେ ଆସନ୍ତୁ ଗୋଟିଏ ଗୋଟିଏ କରି ଆମେ ଜାଣିବା। ସର୍ବପ୍ରଥମେ ପ୍ରଥମ ତଥ୍ୟଟି ହେଲା, ଶ୍ରେଣୀରେ ଶିକ୍ଷକମାନେ ଘୋଷିବା ବିଦ୍ୟା ଉପରେ ଗୁରୁତ୍ୱ ଦେଉଛନ୍ତି। ଶିକ୍ଷାର୍ଥୀମାନେ ସଂଜ୍ଞା, ଗୁଣନ ଖନ୍ଦା, ନିୟମ ସୂତ୍ର, ପ୍ରଣାଳୀ ଆଦି ନ ବୁଝି ଘୋଷି ମନେ ରଖିଥାନ୍ତି, ଯାହାକି ଦୀର୍ଘସ୍ଥାୟୀ ନୁହେଁ। ବିଲକୁଲ ସତ କଥା। ଯେମିତି ଦେଖନ୍ତୁ, ଆମ ବିଦ୍ୟାଳୟ ଗୁଡ଼ିକରେ ପ୍ରାଥମିକ ସ୍ତରର ଶିକ୍ଷାର୍ଥୀମାନଙ୍କୁ ଯେତେବେଳେ ଗୁଣନ ଖନ୍ଦା ଶିଖାଉଛେ ସେତେବେଳେ 2 × 4 2 × 4 ଶିଖାଉଛି, ଏହା ସେମାନେ ଘୋଷିକି ମନେ ରଖିଦେଉଛନ୍ତି। କିନ୍ତୁ ଆମେ ଯଦି ଆମେ ତାଙ୍କୁ ଶିଖାଉନେ ଯେ 2 + 2 = 4 ହେଉଛି ବୋଲି 2 × 4 ହେଉଛି, ଏହା ଆମେ ଶିଖାଉନାହୁଁ, ଯଦ୍ୱାରା କି ସେମାନେ କେବଳ ଘୋଷିକି ମନେ ରଖୁଛନ୍ତି, ଯାହାକି ଦୀର୍ଘସ୍ଥାୟୀ ହେଇପାରୁନାହିଁ। ଯଦି ଆମେ ତାକୁ ଫଣ୍ଡାମେଣ୍ଟାଲଟା ଶିଖାନ୍ତେ ପିଲାଙ୍କୁ ତାହେଲେ ସେମାନେ ତାକୁ ବୁଝିପାରନ୍ତେ ଯେ କାହିଁକି 2 × 4 ହେଲା, କାହିଁକି 6 / 8 ହେଲା ନାହିଁ। ପ୍ରାୟ ସମୟରେ ଆପଣ ଦେଖିଥିବେ ଯେ ପିଲାମାନେ 2 × 4 ବା 2 × 3 ପଚାରିଲା ବେଳକୁ 6 ନ କହି 8 କୁହନ୍ତି। କାହିଁକି? କାହିଁକି ନା ସେମାନେ କେବଳ ଘୋଷିକି ମନେ ରଖିଥାନ୍ତି, ଯଦ୍ୱାରା କି ତାହା ଦୀର୍ଘସ୍ଥାୟୀ ନୁହଁ, ତାଙ୍କର ଫଣ୍ଡାମେଣ୍ଟାଲଟା କ୍ଲିୟର ହେଇନଥାଏ, ସେଇଥିପାଇଁ ସେମାନେ ଏପରି ଉତ୍ତର ଦେଇଥାନ୍ତି। ତେଣୁ ଶିକ୍ଷକମାନଙ୍କ ଆବଶ୍ୟକ ଯେ ସେମାନେ କେବଳ ଘୋଷା ପଦ୍ଧତିକୁ ଧ୍ୟାନ ବେଶୀ ପ୍ରୋତ୍ସାହନ ନ ଦେଇ ଫଣ୍ଡାମେଣ୍ଟାଲ କେମିତି ଶିକ୍ଷାର୍ଥୀଙ୍କର କ୍ଲିୟର ହେବ ସେ ଉପରେ ଅଧିକ ଗୁରୁତ୍ୱ ଦିଅନ୍ତୁ। ତେବେ ଦ୍ୱିତୀୟ ଆସିଲା, ଶିକ୍ଷକମାନେ ଶ୍ରେଣୀରେ ପ୍ରାସଙ୍ଗିକ ଓ ଅର୍ଥପୂର୍ଣ୍ଣ ଶିକ୍ଷା ଦେବାରେ ଅବହେଳା କରୁଛନ୍ତି। ତୃତୀୟଟି ହେଲା, ଶିକ୍ଷକମାନେ ବାସ୍ତବତାଠାରୁ ଦୂରେଇ ଯାଇ ଅମୂର୍ତ୍ତ ଧାରଣା ଓ ସଙ୍କେତ ଉପରେ ଗୁରୁତ୍ୱ ପ୍ରଦାନ କରୁଛନ୍ତି, ଅର୍ଥାତ୍ ଦୈନନ୍ଦିନ ଜୀବନର ସମସ୍ୟା ସହିତ ଗଣିତ ଜ୍ଞାନକୁ ସମ୍ପର୍କିତ କରୁନାହାନ୍ତି। ଏହା ବିଲକୁଲ ସତ୍ୟ, କାହିଁକି ନା ଦେଖନ୍ତୁ, ଯେତେବେଳେ ଆମେ ବ୍ୟବସାୟିକ ଗଣିତ ପଢ଼ୁଛେ ଅବା ବ୍ୟବସାୟିକ ଗଣିତ ପଢ଼ୁଛେ ଯେ ଶତକଡ଼ା ପଢ଼ୁଛେ, ଏହାର 5% ସେ ରିହାତି ପାଇଲା। କୌଣସି ଗୋଟେ ଜିନିଷ କିଣିବାରେ ସେ 5% ରିହାତି ପାଇଲା। ଆମେ ଏଇ ଏଇ ଜିନିଷଟି ପିଲାକୁ ଶିଖାଉଛେ ଆମେ ଗଣିତରେ,
କେବଳ ଗଣିତରେ କଳାପଟାରେ କରିକି ଶିକ୍ଷାର୍ଥୀକୁ ଦେଖାଇ ଦେଉଛେ, କିନ୍ତୁ ତାର କୌଣସି ବାସ୍ତବ ଜ୍ଞାନ ହେଉନାହିଁ। ଯଦି ଆମେ ସେଠି ଏମିତି କିଛି ଖେଳ କିମ୍ବା ଏମିତି କିଛି ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ କରନ୍ତେ ଏବଂ ଶିକ୍ଷାର୍ଥୀଙ୍କୁ ସେଠି କିଣା ବିକାର କିଛି ଏମିତି ନାଟକୀୟ ଢଙ୍ଗରେ ଯଦି ସେମାନଙ୍କୁ ଶିଖାନ୍ତେ, ତାହେଲେ ସେମାନେ ବାସ୍ତବ ଜୀବନ ବା ଦୈନନ୍ଦିନ ଜୀବନରେ ଗଣିତର ଜ୍ଞାନ, ଯାହାକି ଗଣିତ ଜ୍ଞାନ ଆମେ ତାଙ୍କୁ ଦଉଛେ, ସେଗୁଡ଼ିକୁ ସେମାନେ ଭଲସେ ପ୍ରୟୋଗ କରିପାରନ୍ତି। ଏବଂ ଆମର ଯେଉଁ ଜ୍ଞାନର ଉଦ୍ଦେଶ୍ୟ, ଆମ ଯେଉଁ ଶିକ୍ଷାଦାନର ଶିକ୍ଷାର ଉଦ୍ଦେଶ୍ୟ ଯେଉଁଟାକି ଜ୍ଞାନାତ୍ମକ, ଭାବାତ୍ମକ ଓ ପ୍ରୟୋଗାତ୍ମକ, ସେହିସବୁ ଉଦ୍ଦେଶ୍ୟ ଗୁଡ଼ିକ ଭଲରେ ସାଧିତ ହୋଇପାରନ୍ତା। ତେବେ ଚତୁର୍ଥରେ ଆସେ, ସେମାନେ ଜାତୀୟ ପାଠ୍ୟକ୍ରମ ଆଧାରର ନିର୍ଦ୍ଦେଶ ପରାମର୍ଶକୁ ଗ୍ରହଣ କରୁନାହାନ୍ତି। ସେମାନେ ମାନେ ଏଠି ହେଉଛି ଶିକ୍ଷକମାନେ। ଏହା ସତ୍ୟ ଯେ ଆମର ଗୁଡ଼ାଏ ନିୟମ ହେଇଛି, ଗୁଡ଼ାଏ ଯେଉଁ ନିର୍ଦ୍ଦେଶ ଗୁଡ଼ା ସବୁ ସରକାର ତିଆରି କରିଛନ୍ତି, ପରାମର୍ଶ ଦେଇଛନ୍ତି, କିନ୍ତୁ ବାସ୍ତବ କ୍ଷେତ୍ରରେ ଦେଖିବାକୁ ଗଲେ ଶିକ୍ଷକମାନେ ଏହାକୁ ପ୍ରୟୋଗ କରିବା ସେଟା କେତେ ଦୂର କରୁଛନ୍ତି ତାହା କିଛି କହିହେବନି। ମୁଁ ଏଠି କୌଣସି ଶିକ୍ଷକଙ୍କ ବିରୁଦ୍ଧରେ କହିବାକୁ ଚାହୁଁନି, କିନ୍ତୁ ଏହା ସତ୍ୟ ଯେ ଏହା ଠିକ୍ରେ ସେମାନେ ପାଳନ କରୁନାହାନ୍ତି। ତେବେ ଏହା ପଶ୍ଚାତ୍ ଆସେ, ଶିକ୍ଷଣ କାର୍ଯ୍ୟର ପ୍ରସ୍ତୁତି ଓ ପରିଚାଳନା ଅବହେଳା ପରିଲକ୍ଷିତ ହେଉଛି। ଏହା ସତ୍ୟ ଯେ ଶିକ୍ଷଣ କାର୍ଯ୍ୟର ପ୍ରସ୍ତୁତି ଓ ପରିଚାଳନାରେ ଅବହେଳା ହେଉଛି। ହଁ, ଏହା ସତ କଥା ଯେ ଶିକ୍ଷକଙ୍କୁ ବହୁ ପରିମାଣରେ ଅନ୍ୟାନ୍ୟ କାର୍ଯ୍ୟରେ ନିୟୋଜିତ କରାଯାଉଛି, ଯଦ୍ୱାରା କି ସେ ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତି କରିବା ଏବଂ ତାର ପରିଚାଳନା କରିବା ପାଇଁ ପୂର୍ବ ପ୍ରସ୍ତୁତି କରିପାରୁନାହାନ୍ତି। ଏହା ସତ, କିନ୍ତୁ ଏହା ବି ସତ ଯେ ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତି ଏବଂ ପରିଚାଳନାରେ ଅବହେଳା ପରିଲକ୍ଷିତ ହେଉଛି। ତତ୍ପଶ୍ଚାତ୍ ଆସେ, ଶିକ୍ଷାଦାନ ଶିକ୍ଷଣରେ TLMର ଉପଯୁକ୍ତ ଓ ପର୍ଯ୍ୟାପ୍ତ ବ୍ୟବହାର ହେଉନାହିଁ। ଏହା ଏହା ପୁରାପୁରି ସତ୍ୟ, କାରଣ ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଉଛି ଅନେକ TLM। ଶିକ୍ଷକମାନେ ମଧ୍ୟ ଯେତେବେଳେ ପ୍ରଥମେ ପ୍ରଥମେ ଶିକ୍ଷାଦାନ କରୁଛନ୍ତି, ପ୍ରଥମେ ପ୍ରଥମେ ନିଯୁକ୍ତି ପାଇଲା ପରେ ଯେତେବେଳେ ଶିକ୍ଷାଦାନ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ କିଛି TLM ତିଆରି କରୁଛନ୍ତି ଏବଂ ଶିକ୍ଷାଦାନ କରୁଛନ୍ତି, କିନ୍ତୁ ଯେତେବେଳେ ବର୍ଷ ପରେ ବର୍ଷ ବିତି ଯାଉଛି, ସେମାନଙ୍କର ଅଭିଜ୍ଞତା ହେଇଯାଉଛି, ସେମାନେ ଆଉ TLMକୁ ସେତେ ବ୍ୟବହାର କରୁନାହାନ୍ତି, TLMକୁ ସେତେଟା ମହତ୍ତ୍ୱ ଦେଉନାହାନ୍ତି। ଯେ ତାଙ୍କ ପାଇଁ ସିନା ସେଇ ଜିନିଷଟା ପୁରୁଣା ହେଇଯାଇଛି, କିନ୍ତୁ ଶିକ୍ଷାର୍ଥୀଙ୍କ ପାଇଁ ସବୁବେଳେ ନୂଆ ଶିକ୍ଷାର୍ଥୀ ଆସନ୍ତି ଏବଂ ସେମାନଙ୍କ ପାଇଁ ପାଠଟି ନୂଆ ଥାଏ, ତ ସବୁ ବର୍ଷର ଶିକ୍ଷାର୍ଥୀ ପାଇଁ ତାଙ୍କୁ TLMର ନିତାନ୍ତ ଆବଶ୍ୟକତା ରହିଛି, ଏବଂ ଆମେ TLMର ପର୍ଯ୍ୟାପ୍ତ ବ୍ୟବହାର କରିବା ବହୁତ ଜରୁରୀ, ନହେଲେ ଶିକ୍ଷାଦାନ ସେତେଟା ଫଳପ୍ରଦ ହେବ ନାହିଁ। ତତ୍ପଶ୍ଚାତ୍ ଆସେ, ଗୃହ କାର୍ଯ୍ୟ ଓ ଶ୍ରେଣୀଦତ୍ତ କାର୍ଯ୍ୟ ଠିକ୍ ଭାବରେ ସଂଶୋଧନ ହେଉନାହିଁ। ଏହା ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ, ଯାହାକି ସମସ୍ତ ଶିକ୍ଷକ ମନେ ରଖିବା ଉଚିତ। ଆମେ ଶିକ୍ଷାର୍ଥୀମାନଙ୍କୁ ଗୃହ କାର୍ଯ୍ୟ ଦେଇଦେଉଛେ କିମ୍ବା ଶ୍ରେଣୀରେ କୌଣସି ଶିକ୍ଷଣ କାର୍ଯ୍ୟ କରିବା ବେଳେ ପ୍ରଶ୍ନ ଦେଉଛେ ଏବଂ ଉତ୍ତର, ଏହା ଆମ ଶିକ୍ଷାଦାନ ପ୍ରଣାଳୀର ଗୋଟିଏ ଅଂଶ ଯେ ଆମେ ଶିକ୍ଷାର୍ଥୀଙ୍କ ମଧ୍ୟରେ କାର୍ଯ୍ୟପ୍ରଦ ଅଦଳ ବଦଳ କରି ସଂଶୋଧନ କରିବାକୁ କହିଥାଉ, କିନ୍ତୁ ଶିକ୍ଷାର୍ଥୀମାନେ ସେହି କାର୍ଯ୍ୟଫଳଟିକୁ ସଠିକ୍ ଭାବେ ସଂଶୋଧନ କଲେ ନା ନାହିଁ ସେଟା ବି ଦେଖିବା ହେଉଛି ଶିକ୍ଷକଙ୍କ ଦାୟିତ୍ୱ, ଯାହାକି ଠିକ୍ ଭାବରେ ହେଉନାହିଁ। କେବଳ ଗୃହ କାର୍ଯ୍ୟ ଦେଇଦେଲେ ଯେ ଶିକ୍ଷାର୍ଥୀ ଶିଖିଯିବ ବା ସେ ସବୁ ଜାଣିଛି ଯେ ସବୁ ଠିକ୍ କରିଦେବ, ତାହା ବିଲକୁଲ ନୁହଁ। ଆମକୁ ନିଜେ ସେ ଗୃହ କାର୍ଯ୍ୟଟିକୁ କେମିତି କରିଛି, ଠିକ୍ରେ କରିଛି ନା ନାହିଁ, ଯଦି ଆମେ ସଂଶୋଧନ ନ କରିବା, ତେବେ ଶିକ୍ଷାର୍ଥୀ ମନରେ ଗୋଟେ ଭ୍ରାନ୍ତ ଧାରଣା ବା ଭୁଲ ଜିନିଷ ତା ମୁଣ୍ଡରେ ପଶିଯିବ ଏବଂ ସେ ତାହାକୁ ହିଁ ଠିକ୍ ଭାବିବ। ସେଇଥିପାଇଁ ଗଣିତ ସବୁବେଳେ ଗଣିତରେ ପିଲାମାନେ ପଛେଇ ଯାଆନ୍ତି, ସେମାନେ ଗୃହ କାର୍ଯ୍ୟ କରନ୍ତି, ତାକୁ ସଂଶୋଧନ ହେଉନାହିଁ, ତାଙ୍କ ମନରେ ଭୁଲ ଯେଉଁ ତଥ୍ୟ ରହିଯାଉଛି ଏବଂ ସେମାନେ ପରୀକ୍ଷାରେ କୃତକାର୍ଯ୍ୟ ହେଇପାରୁନାହାନ୍ତି। ତତ୍ପଶ୍ଚାତ୍ ଆସେ, ଶିକ୍ଷାର୍ଥୀଙ୍କୁ ପ୍ରଶ୍ନ ପଚାରିବାକୁ ସୁଯୋଗ ଦିଆଯାଉ ନାହିଁ। ଏଇଟା ଏଇଟା ହେଉଛି ଆହୁରି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ।
ଆମେ ଶ୍ରେଣୀରେ ଶିକ୍ଷାଦାନ କଲା ବେଳେ ସବୁବେଳେ ଆମକୁ ଶିକ୍ଷାର୍ଥୀମାନଙ୍କ ପ୍ରତି ଏକ ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର ପ୍ରଦର୍ଶନ କରିବା ଆବଶ୍ୟକ, ଯଦ୍ୱାରା କି ଶିକ୍ଷାର୍ଥୀମାନେ ଭୟ ନକରି ଆମକୁ ନିଃସଙ୍କୋଚରେ ପ୍ରଶ୍ନ ପଚାରି ପାରିବେ। ପ୍ରାୟ ସମୟରେ କ'ଣ ହୁଏ, ଶିକ୍ଷାର୍ଥୀମାନଙ୍କ ମନରେ ଏକ ତ ଗଣିତ ବିଷୟ ପ୍ରତି, ପ୍ରଥମତଃ ଗଣିତ ବିଷୟ ପ୍ରତି ଅହେତୁକ ଭୟ ଥାଏ, ଏବଂ ଅନେକ କ୍ଷେତ୍ରରେ ଏହା ହେଇଥାଏ ଯେ ଶିକ୍ଷକ ମଧ୍ୟ ସେହି ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ ତାଙ୍କର ଜ୍ଞାନ ସେତେଟା ଭଲ ନଥାଏ, ଯଦ୍ୱାରା କି ସେ ନିଜେ ସଙ୍କୁଚିତ ହୋଇ ଶିକ୍ଷାଦାନ କରିଥାନ୍ତି ଏବଂ ଶିକ୍ଷାର୍ଥୀଙ୍କୁ ପ୍ରଶ୍ନ ପଚାରିବାକୁ ସୁଯୋଗ ଦିଅନ୍ତି ନାହିଁ। ଏହାପରେ ଆସେ ସେମାନଙ୍କ ସନ୍ଦେହ ମୋଚନ ଠିକ୍ ଭାବେ ହେଇପାରେ ନାହିଁ, ଯେହେତୁ ଏହା ଏହା ସାଧାରଣ କଥା, ଯେହେତୁ ସେ ଆମେ ପ୍ରଶ୍ନ ପଚାରିବାକୁ ତାଙ୍କୁ ସୁଯୋଗ ଦେଉନାହୁଁ ତ ତାଙ୍କର ସନ୍ଦେହ ମୋଚନ ହେଇପାରୁନାହିଁ ଏବଂ ଶିକ୍ଷଣ ସଫଳ ହେଇପାରୁନାହିଁ। ଏହାପରେ ପିଲାମାନଙ୍କୁ ଶ୍ରେଣୀ କୋଠରୀ ବାହାରକୁ ନେଇ ଶିକ୍ଷାଦାନ କରିବାରେ ଶିକ୍ଷକମାନେ ଆଗ୍ରହ ପ୍ରଦର୍ଶନ କରୁନାହାନ୍ତି। ଏହା ମଧ୍ୟ ଏକଦମ ସତ୍ୟ, କାରଣ ଦେଖନ୍ତୁ, ପିଲାମାନଙ୍କୁ ଶ୍ରେଣୀ କୋଠରୀ ବାହାରକୁ ନେଇ ଶିକ୍ଷାଦାନ କଲେ ନିଶ୍ଚିତ ଭାବରେ ଶିକ୍ଷଣ ବହୁତ ଫଳପ୍ରଦ ହେବ, ଶିକ୍ଷାର୍ଥୀମାନେ ବହୁତ ଭଲ ଭାବରେ ଶିଖିବେ, କିନ୍ତୁ ଆମେ ଯେତେବେଳେ ବାର୍ଷିକ ପାଠ ଯୋଜନା ପ୍ରସ୍ତୁତ କରୁଛେ ସେତେବେଳେ ଆମେ ନିର୍ଦ୍ଦିଷ୍ଟ କରିଦେଉଛେ ଯେ ଏହି ପ୍ରସଙ୍ଗଟିକୁ ଏତେଟି ପିରିୟଡ୍ ମଧ୍ୟରେ ସାରିବା, ଏବଂ ଆମେ ସବୁବେଳେ ଗୁରୁତ୍ୱ ଦେଉଛେ କେମିତି ଆମର ପାଠ୍ୟକ୍ରମ ବା ବିଷୟଟିକୁ କେମିତି ସମାପ୍ତ କରିବା, ବିଷୟଟିର ଶିକ୍ଷାଦାନ ସମାପ୍ତ କିପରି କରିବା ତା ଉପରେ ସବୁବେଳେ ଗୁରୁତ୍ୱ ଦେଉଛେ। କିନ୍ତୁ ଯଦି ଆମେ ଏହା ଯଦ୍ୱାରା କି ସମୟ ଆମର ଅତି ସଙ୍କୁଚିତ ଏବଂ ଆମେ ସେହି ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ହିଁ ଆମକୁ ବିଷୟଟିକୁ ସମ୍ପୂର୍ଣ୍ଣ କରିବାର ଅଛି, ଶିକ୍ଷାଦାନ କରିବାର ଅଛି, ଯାହା ଦ୍ୱାରା କି ଆମେ ଶିକ୍ଷଣ କାର୍ଯ୍ୟ ବି ସେତେ ଭଲ ଭାବରେ ପ୍ରସ୍ତୁତ କରିପାରୁ ନାହିଁ ନାହୁଁ କିନ୍ତୁ ଯଦି ଆମେ ପିଲାମାନଙ୍କୁ ସେମିତି ନିର୍ଦ୍ଦିଷ୍ଟ ସମୟ ସୀମା ନ ରଖି କେବଳ ଯାହା ବି ଶିଖଉଛେ ଗୋଟିଏ ପ୍ରସଙ୍ଗ ହେଉ ପଛେ ତାଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର ଯେମିତି ହେବ ସେପରି ବ୍ୟବସ୍ଥା କଲେ, ସେପରି ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ କରିବା ପିଲାଙ୍କୁ ବାହାରକୁ ନେଇ, ଯେମିତିକି ସପୋଜ୍ ଆମେ ପରିସୀମା ପଢ଼ଉଛେ, ପରିସୀମା କେବଳ ଶ୍ରେଣୀ କୋଠରୀରେ କଳାପଟାରେ ବସିକି ପରିସୀମା ପଢ଼େଇଦେଲେ ହେବନି, ବରଂ ଶିକ୍ଷାର୍ଥୀମାନଙ୍କୁ ପଡ଼ିଆକୁ ନେଇ ସେଠି କୌଣସି ବର୍ଗାକାର ଆୟତାକାର ଚିତ୍ର ଗୋଟିଏ ଟାଣି ପିଲାଙ୍କୁ ଚାରି କୋଣରେ ଚାରି ପିଲାଙ୍କୁ ଛିଡ଼ା କରିକି ଆୟତକ୍ଷେତ୍ର ବର୍ଗକ୍ଷେତ୍ର ଭଳି ଆକାରରେ ଛିଡ଼ା କରି ସେମାନଙ୍କୁ ବାଡ଼ି ସାହାଯ୍ୟରେ ମପେଇ ସେ ଯଦି ଆମେ ପରିସୀମା ଶିଖାନ୍ତେ ତେବେ ପିଲାଙ୍କର ଯେଉଁ ଫଣ୍ଡାମେଣ୍ଟାଲଟା ଆହୁରି କ୍ଲିଅର ହେଇପାରନ୍ତା। ତେବେ ତତ୍ପଶ୍ଚାତ ଆସି ଶ୍ରେଣୀରେ ଦଳଗତ ଓ ସହଭାଗୀ ଶିକ୍ଷଣ ଉପରେ ଗୁରୁତ୍ୱ ପ୍ରଦାନ କରାଯାଉନାହିଁ, ଏହା ସତ୍ୟ, କାହିଁକି ନା ପିଲାମାନେ ଦୁଷ୍ଟାମି କରନ୍ତି ଶ୍ରେଣୀରେ, ଏବଂ ତାଙ୍କୁ ଯଦି ଦଳଗତ ଶିକ୍ଷଣ ଦେବେ ତେବେ ସେମାନେ କୋଳାହଳ କରିବେ, ବିଶୃଙ୍ଖଳା ସୃଷ୍ଟି କରିବେ, ଏବଂ ଶିକ୍ଷକମାନେ ଚାହାନ୍ତିନି ଯେ ତାଙ୍କ ଶ୍ରେଣୀରେ ପିଲାମାନେ ବିଶୃଙ୍ଖଳା ସୃଷ୍ଟି କରନ୍ତୁ, କିନ୍ତୁ ଆଉ ଯଦ୍ୱାରା କି ସେମାନେ ଦଳଗତ ଓ ସହଭାଗୀ ଶିକ୍ଷଣ ଉପରେ ଗୁରୁତ୍ୱ ଦେଉନାହାନ୍ତି। କିନ୍ତୁ ଯଦି ଆମେ ଚାହିଁବା ତେବେ ଶିକ୍ଷକମାନେ ଯଦି ଆମେ ଚାହିଁବା ତାହେଲେ ନିଶ୍ଚିତ ଭାବରେ ଶିକ୍ଷାର୍ଥୀମାନଙ୍କୁ ଦଳଗତ ଏବଂ ସହଭାଗୀ ଶିକ୍ଷଣ ପାଇଁ ପ୍ରୋତ୍ସାହିତ କରିପାରିବା, କୌଣସି ବିଶୃଙ୍ଖଳା ସୃଷ୍ଟି ନ କରି। ତତ୍ପଶ୍ଚାତ ସେ ଶିକ୍ଷାର୍ଥୀଙ୍କୁ କଳାପଟା କାର୍ଯ୍ୟରେ ଅଧିକ ନିୟୋଜିତ କରାଯାଉ ନାହିଁ, ସତ କଥା। ତତ୍ପଶ୍ଚାତ ସେ ଶ୍ରେଣୀରେ ଶିକ୍ଷାର୍ଥୀମାନଙ୍କୁ କଳାପଟା କାର୍ଯ୍ୟରେ ଅଧିକ ନିୟୋଜିତ କରାଯାଉ ନାହିଁ, ଏହା ମଧ୍ୟ ସତ, କାହିଁକି ନା ଏକ ନିର୍ଦ୍ଦିଷ୍ଟ ସମୟ ସୀମା ଥାଏ ଏବଂ ସେହି ସମୟ ସୀମା ମଧ୍ୟରେ ହିଁ ଶିକ୍ଷକଙ୍କୁ କାର୍ଯ୍ୟଟି ସମାପ୍ତ କରିବାକୁ ଥାଏ, ତେଣୁ ସେ କାର୍ଯ୍ୟଟିକୁ ସମାପ୍ତ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ସମାପ୍ତ କରିବାକୁ ଚେଷ୍ଟା କରିଥାନ୍ତି ଏବଂ ଶିକ୍ଷାର୍ଥୀମାନଙ୍କୁ ସେତେଟା ସୁଯୋଗ ଦିଅନ୍ତି ନାହିଁ, ନିଜେ କଳାପଟାରେ ଲେଖିଦିଅନ୍ତି ଏବଂ ଶିକ୍ଷାର୍ଥୀମାନଙ୍କୁ ନିଜ ନିଜ ଖାତାରେ ଲେଖିବାକୁ କହିନିଅନ୍ତି। ତତ୍ପଶ୍ଚାତ ସେ ପ୍ରାଥମିକ ସ୍ତରରେ ଶ୍ରେଣୀ
ପ୍ରାଥମିକ ସ୍ତରରେ ଶ୍ରେଣୀରେ ଆଦିବାସୀ ଭାଷା ବ୍ୟବହାର କରାଯାଉ ନଥିବାରୁ ଆଦିବାସୀ ପିଲାମାନେ ଗଣିତ ଶିକ୍ଷଣ ଫଳପ୍ରଦ ହୋଇପାରୁ ନାହିଁ। ଏହା ଏକ ପ୍ରମୁଖ ସମସ୍ୟା। ଭାଷା ବିଶେଷ କରି ପଶ୍ଚିମ ଓଡ଼ିଶା ଏବଂ କୋରାପୁଟ ଯେଉଁ କେବିକେ ଅଞ୍ଚଳ ଅଛି, ସେଠି ଆଦିବାସୀ ପିଲା ବହୁଳ ଭାବରେ ପଢ଼ୁଛନ୍ତି ଏବଂ ସେମାନଙ୍କର ଭାଷା ଓଡ଼ିଆ ଭାଷାଠୁ ସମ୍ପୂର୍ଣ୍ଣ ଭିନ୍ନ। ସେମାନେ 1-2କୁ ମଧ୍ୟ ଅନ୍ୟ କିଛି ବୋଲି କହିଥାନ୍ତି, ଯାହାକୁ କି ସମସ୍ତ ଶିକ୍ଷକ ଜାଣି ନଥାନ୍ତି। ଏବଂ ସେଭଳି ସେମାନେ 1-2 କହିବା ଦ୍ୱାରା ପିଲାମାନେ ବୁଝିପାରନ୍ତିନି ଏବଂ ଅନୁବାଦର ଯେଉଁ ଅସୁବିଧାଟା ହୁଏ, ସେଥିପାଇଁ ଶିକ୍ଷାର୍ଥୀମାନଙ୍କର ଗଣିତ ଶିକ୍ଷଣଟି ଫଳପ୍ରଦ ହୋଇପାରୁ ନାହିଁ। ଏହାପରେ ଆସେ ପିଲାମାନଙ୍କୁ TLM ପ୍ରସ୍ତୁତି ଏବଂ ପ୍ରଶ୍ନ ପ୍ରସ୍ତୁତିରେ ନିୟୋଜିତ କରାଯାଉ ନାହିଁ। ଯେଉଁ ଆମେ କ୍ୱେଶ୍ଚିନ୍ ବ୍ୟାଙ୍କ ବନଉଛେ ଏବଂ TLM ବନଉଛେ, ଯଦି ବି ପ୍ରାୟତଃ ଶିକ୍ଷକ TLM ବହୁତ କମ୍ ବ୍ୟବହାର କରୁଛନ୍ତି, ଯେଉଁ ବି ଶିକ୍ଷକ ବ୍ୟବହାର କରୁଛନ୍ତି ସେମାନେ TLM ହୁଏତ କିଣିକି ନେଇ ଆସୁଛନ୍ତି କିମ୍ବା ନିଜେ କାହାକୁ କହି ତିଆରି କରୁଛନ୍ତି, ଅବା ନିଜେ ଘରେ ତିଆରି କରିକି ଆଣିକି ଶିକ୍ଷାର୍ଥୀଙ୍କୁ ଦେଖେଇକି ପଢ଼ଉଛନ୍ତି, ଯଦ୍ୱାରା କି ଶିକ୍ଷାର୍ଥୀର TLM ପ୍ରସ୍ତୁତିରେ କୌଣସି ଯୋଗଦାନ ରହୁନାହିଁ ଏବଂ ସେ ତାକୁ ସେତିକି ଆଗ୍ରହ ପ୍ରଦର୍ଶନ କରୁନାହିଁ। ଯଦି ଶିକ୍ଷାର୍ଥୀଟି ସେହି ଜିନିଷକୁ ଅଧିକ ଆଗ୍ରହ ମାନେ ନିଜେ ପ୍ରସ୍ତୁତ କରନ୍ତା ତ ତାର ଅଧିକ ଆଗ୍ରହ ହୁଅନ୍ତା। ଯେମିତି ଆମେ ନିଜେ ଗୋଟେ ଗଛ ଲଗେଇଲେ, ଯଦି ଛୋଟ ଭେଣ୍ଡି ଗଛଟେ ଲଗେଇଛେ, ଗୋଟେ ଭେଣ୍ଡି ଫଳିଲା, ଆମକୁ କେତେ ଖୁସି ଲାଗେ ଯେ ଆମ ନିଜେ ଯୋଗେଇଥିବା ଗଛର ଭେଣ୍ଡି, କିନ୍ତୁ ଯେମିତି ଖୁସି ଲାଗେ ସେମିତି ଶିକ୍ଷାର୍ଥୀ ମଧ୍ୟ ଯଦି ନିଜେ TLM ପ୍ରସ୍ତୁତିରେ ଯୋଗଦାନ କରିବ, ତାହେଲେ ସେ ଅଧିକ ଉତ୍ସାହିତ ହେବ ଏବଂ ଅଧିକ ଭଲ ଭାବରେ ସେ ଶିଖିପାରିବ। ଏହାପରେ ପିଲାମାନଙ୍କୁ ଗଣିତରେ ପ୍ରକଳ୍ପ କାର୍ଯ୍ୟ ପ୍ରାୟ ଦିଆଯାଏ ନାହିଁ ଏବଂ ତାର ଠିକ୍ ମୂଲ୍ୟାୟନ ହେଉ ନାହିଁ। ଏହା ମଧ୍ୟ ସତ୍ୟ, ଗଣିତରେ ତ ପ୍ରଶ୍ନପତ୍ର ପ୍ରସ୍ତୁତି ଏବଂ ସମୟ ସୀମା ଏତେ କମ୍ ଯେ କେମିତି ଶିକ୍ଷକମାନେ ବି ଚାହାନ୍ତି କେମିତି ଯେତେ ସହଜରେ ହେବ ଏହା ସରିଯାଉ, ଏବଂ ସେ ଚାହାନ୍ତିନି କୌଣସି ପ୍ରକଳ୍ପ କାର୍ଯ୍ୟ ଦେଇ ପିଲାଙ୍କୁ ଆହୁରି। ଏବଂ କ'ଣ ହେଉଛି, ସରକାରୀ ବିଦ୍ୟାଳୟ ଗୁଡ଼ିକରେ ପ୍ରାୟତଃ ଶିକ୍ଷାର୍ଥୀମାନଙ୍କର ସ୍ତର ଏତେ କମ୍ ରହୁଛି, ଯଦ୍ୱାରା କି ତାଙ୍କୁ ଯଦି ପ୍ରକଳ୍ପ କାର୍ଯ୍ୟ ଦିଆଯାଏ ତେବେ ମଧ୍ୟ ସେମାନେ ଠିକ୍ରେ କରିପାରୁନାହାନ୍ତି। ସେଥିପାଇଁ ଶିକ୍ଷକମାନ ମଧ୍ୟ ଆଗ୍ରହୀ ହେଉନାହାନ୍ତି ପ୍ରକଳ୍ପ କାର୍ଯ୍ୟ ଦେବା ପାଇଁ। ଏବଂ ଶେଷରେ ଆସେ, ଲାଷ୍ଟ ବଟ୍ ନଟ୍ ଦି ଲିଷ୍ଟ, ଶ୍ରେଣୀରେ ପ୍ରତିକାରମୂଳକ ଶିକ୍ଷଣ ବ୍ୟବସ୍ଥା ଓ ପରିପୃଷ୍ଟ କାର୍ଯ୍ୟକ୍ରମର ବ୍ୟବସ୍ଥା ଶିକ୍ଷକମାନେ ପ୍ରାୟ କରୁନାହାନ୍ତି। ଯଦି କୌଣସି ଶିକ୍ଷାର୍ଥୀ ଏହା ଏକ ଏକ ପ୍ରମୁଖ ସମସ୍ୟା, ଗଣିତ ଏଭଳି ଏକ ବିଷୟ ଯେଉଁଥିରେ କି ପିଲାଙ୍କର ସନ୍ଦେହ ରହିବ ହିଁ ରହିବ, କିନ୍ତୁ ଆମ ଶିକ୍ଷକମାନେ ସେହି ସନ୍ଦେହକୁ ଦୂର କରିବାକୁ କେବେ ବି ଚେଷ୍ଟିତ ହୁଅନ୍ତି ନାହିଁ କିମ୍ବା କୌଣସି ପ୍ରତିକାରମୂଳକ ପଦକ୍ଷେପ କେବେ ବି ଗ୍ରହଣ କରନ୍ତି ନାହିଁ, ଯାହାକି ଏକ ପ୍ରମୁଖ ସମସ୍ୟା। ତେବେ ହୁଏ ଆଶା କରୁଛି ଆପଣମାନେ ଉତ୍ତରଟି ପାଇସାରିଥିବେ ଆପଣଙ୍କ ପ୍ରଶ୍ନର। ଯଦି ମୋ ଭିଡ଼ିଓଟି ପସନ୍ଦ ଆସିଲା, ପ୍ଲିଜ୍ ଗିଭ୍ ଅ ଲାଇକ୍ ଆଣ୍ଡ ଶେୟାର ୱିଥ୍ ୟୋର୍ ଫ୍ରେଣ୍ଡସ୍, ଆଣ୍ଡ ଯଦି ଆପଣଙ୍କର କିଛି ମତାମତ ଅଛି କମେଣ୍ଟ ସେକ୍ସନ୍ରେ କମେଣ୍ଟ କରନ୍ତୁ। ଧନ୍ୟବାଦ।